फ्रेंड्स नमस्कार जय जगन्नाथ। ये मो झील ता देह भल ना कांदुची थंडा फंडा हो जाए ज्वर हो मत भी ज्वर होता मत ए कमी आमर लक्ष्मी पूजा हो समस्ते बहुत खुशी लगुच पूजा हो संध्या बेले कीर्तन हो जाइली और सब वीडियो करके आनी चल देखा केमती संध्या बेले आम कीर्तन होता केमती सब आसिक खुशी फुल फुली गुंथा गुंथि चली स्वाहा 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 स्वाहा
ଯାହା ଯେ ଅବସ୍ଥା ଭାଇ ଗୋଡ଼ିରେ ଚାଲିକି ନାଚି ପାରୁନୁ ଖାଲି ଢିପ ମାଇକି ନାହିଁ ଯେ ଶୁଭୁନି କିଛି ପଛାରି ଆସ ଏ ଧନ ଆଜି ସୌଭାଗ୍ୟର ଦିନ ବୋଲି କିପରି ଜାଣିବା ଗଦାଧର ସାମନ୍ତ ଲେଖିଛନ୍ତି ଗୋଟେ ପଦ ଆସିବ ହେ କି ଶୁଭରେ ରାତ ପାହିଲା ଯାଇ ବନ୍ଧୁ ମାନଙ୍କ ଦର୍ଶନ ମିଳିଲା ଆସିଲା ବେଳେ କହୁଥିଲ ଚିକଣିଆ ଶାଢ଼ୀ ପିନ୍ଧିକି ଆଉ ଭଲ ପାଉଡର ଫାଉଡର ମାଖିକି ଲିପଷ୍ଟିକ୍ ମାରିକି ଆସିଛ ସେଇଟା ସୌଭାଗ୍ୟ ରହିବ ଆଜି ବନ୍ଧୁମାନେ ଦର୍ଶନ ମିଳିଥିବାରୁ ମୋର ବଡ଼ ସୌଭାଗ୍ୟ ରହିବ ବସିଛନ୍ତି ଯେତେ ସାଧୁ ପଣ୍ଡିତ ଯାଇ ଫୁଲାଲେ ସୁଧର ମାସ ଜାତି ମଧ୍ୟରେ ପିତ ଯାଇ ଫୁଲାଲେ ସୁଧର୍ମା ସଭା ଯେତେବେଳେ ମୁଁ ଆସିଲି ପ୍ରଥମେ ଏଠି ଗାଡ଼ିରୁ ଓହ୍ଲେଇଲି କହିଲେ ତୁ ଗୋଟେ ଲୋକ ନାହାନ୍ତି ତାହେଲେ ଆମେ ଷ୍ଟେଜ କରିବା କିଏ ଦେଖିବ ଦେଖିଲା ବସିକି ସୁଧର୍ମା ସଭା ପରିକା ଲାଗୁଛି ବସିଛନ୍ତି ଯେତେ ସଭ୍ୟ ସାମନ୍ତ ଯାଇ ଫୁଲାର ସମସ୍ତଙ୍କୁ ବିରଡୁଛି ହାତ ଯାଇ ଫୁଲାର କିଏ ଲେଖିଛନ୍ତି ଜାଣିଛ କହେ ଗଦାଧର ରସ ଧାରି ଯାଇ ଫୁଲାର ମାଗୁଛି ତୁମର ଚରଣ ଧରି ଯାଇ ଫୁଲାର କରିକି ଆଇଲୁନି କରିକି ଆଇଲୁନି